ଆଜି ଭାଙ୍ଗିବ କି 39 ବର୍ଷର ରେକର୍ଡ଼? ଇଂଲଣ୍ଡ ଭାରତ ଫାଇନାଲ ଦିନିକିଆରେ କିଏ ମାରିବ ବାଜି? ଆଜି ଇଂଲଣ୍ଡ ଭାରତ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ଅଧିନାୟକ ଭାବରେ ଖୁବ୍ ସୁନ୍ଦର ରହିଛି ରୋହିତ ଶର୍ମାଙ୍କ ପ୍ରଦର୍ଶନ। ଟିମ୍ ଇଣ୍ଡିଆର ନେତୃତ୍ୱ ନେବା ପରଠୁ ଲଗାତାର 6 ସିରିଜ୍ ଜିତିଥିବା ବେଳେ କୌଣସି ସିରିଜ୍ ହାତଛଡ଼ା କରିନାହାନ୍ତି ହିଟ୍ମ୍ୟାନ୍। ଏବେ ଭାରତ ଇଂଲଣ୍ଡ ବିପକ୍ଷରେ 3 ଦିନିକିଆ ସିରିଜ୍ ଖେଳୁଛି। ଏହି ସିରିଜ୍ରେ 1-1 ବରାବର ରହିଥିବା ବେଳେ ଆସନ୍ତାକାଲି ଏହାର ଫାଇନାଲ୍ ମ୍ୟାଚ୍ ଖେଳାଯିବ। ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବ ଏହି ଫାଇନାଲ୍ ମ୍ୟାଚ୍। ତେବେ ଏହି ମଇଦାନରେ ଇଂଲଣ୍ଡ ଦଳର ପ୍ରଦର୍ଶନ ଦମଦାର ରହିଛି। ଉଭୟ ଦଳ ମଧ୍ୟରେ ଏଠାରେ 4 ମ୍ୟାଚ୍ ଖେଳାଯାଇଥିବା ବେଳେ ଏଥିରୁ 3 ବିଜୟ ହାସଲ କରିଛି ଘରୋଇ ଦଳ। ତେବେ ମାତ୍ର ଗୋଟାଏ ମ୍ୟାଚ୍ରେ ବିଜୟ ହାସଲ କରିବାରେ ସକ୍ଷମ ହୋଇଛି ଭାରତ। 1983 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ 6 ହରାଇଥିଲା ମେନ୍ ଇନ୍ ବ୍ଲୁ। ପ୍ରଥମେ ବ୍ୟାଟିଂ କରି 213 ରନ୍ ସଂଗ୍ରହ କରିଥିଲା ଇଂଲଣ୍ଡ, ଯାହାର ଜବାବରେ ଭାରତ 4 ବିନିମୟରେ ଏହି ମ୍ୟାଚ୍କୁ କବ୍ଜା କରି ନେଇଥିଲା। ଏହାପରେ ଭାରତ ଏହି ମଇଦାନରେ କୌଣସି ମ୍ୟାଚ୍ ଜିତିବାର ସଫଳ ହୋଇନାହିଁ। 1986 ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡ 5 ଜିତିଥିବା ବେଳେ 1996 4 ଏବଂ 2007 3 ବାଜି ମାରି ନେଇଥିଲା ଇଂଲଣ୍ଡ। ତେବେ ଦୀର୍ଘ 15 ପରେ ପୁଣି ଥରେ ଏହି ମଇଦାନରେ ଉଭୟ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେଣୁ 39 ବର୍ଷର ଶୁଷ୍କତାକୁ ଶେଷ କରିବାକୁ ଚାହିଁବ ରୋହିତ ସେନା। ପ୍ରତ୍ୟେକ ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିବା ଦଳ ହିଁ ବିଜୟ ହାସଲ କରିଛି। ତେଣୁ ଫାଇନାଲ୍ ମ୍ୟାଚ୍ରେ ମଧ୍ୟ ଟସ୍ ଜିତିବା ଦଳ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରେ। ଏହି ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତ 10 ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଇଂଲଣ୍ଡ 100 ରନ୍ରେ ବିଜୟ ହାସଲ କରିଛି।